ହାତରେ ପଡ଼ି ବାଘର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଭିରୁଡ଼ା ଜଙ୍ଗଲରୁ ମିଳିଲା କଲରାପତ୍ରିଆର ମୃତଦେହ। ବନ ବିଭାଗର ଭୂମିକାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ବ୍ରହ୍ମପୁରରେ ଡାକ୍ତର ସୁମିତ ଓ ପତ୍ନୀ ତପସ୍ୱିନୀ ପାରିବାରିକ ମାମଲା ଆଜି ଜିଲ୍ଲା ଦୌରାଜଜ୍ କୋର୍ଟରୁ ଆସିପାରେ ସଂରକ୍ଷିତ ରାୟ। ଗତ 37 ତାରିଖରେ ଉଭୟଙ୍କ ପିଟିସନର ହୋଇଥିଲା ଶୁଣାଣି। ଆତଙ୍କବାଦ ବିରୋଧରେ ଅଧିକ ମଜବୁତ ହେବ ଏନ୍ଆଇଏର ହାତ। ଭୁବନେଶ୍ୱର ସମେତ 6 ସହରରେ ଖୋଲିବ ନୂଆ କାର୍ଯ୍ୟାଳୟ। ଆଗାମୀ 3 ବର୍ଷରେ ସବୁ ରାଜ୍ୟରେ ଅଫିସ ଖୋଲିବାକୁ ଯୋଜନା। ଆଜି ପ୍ରଧାନମନ୍ତ୍ରୀଙ୍କ ମଣିପୁର ଓ ତ୍ରିପୁରା ଗସ୍ତ। 4800 କୋଟିର ଦେବେ ଭେଟି। 22 ପରିଯୋଜନା ସହ ଅଗରତାଲାରେ ନୂଆ ସମନ୍ୱିତ ଟର୍ମିନାଲର କରିବେ ଉଦ୍ଘାଟନ। ସାରା ରାଜ୍ୟରେ କୁହୁଡ଼ି ସହ ଶୀତଲହରୀ। 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ଦାରିଙ୍ଗବାଡ଼ି। ପାଣିପାଗ କେନ୍ଦ୍ରର ଆକଳନ ଆଉ 3 ଦିନ ପ୍ରବଳ ଶୀତ। 7ରୁ ଅଳ୍ପ କମିବ। ଏବଂ ଚିଲିକା ନଳବଣରେ ସକାଳ 6ରୁ ପକ୍ଷୀ ଗଣନା ଆରମ୍ଭ। ନିୟୋଜିତ ହୋଇଛନ୍ତି 21 ଟିମ୍। ଶୀତର ପ୍ରକୋପ ଅଧିକ ଥିବାରୁ ବଢ଼ିପାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ସାମିଲ ହେଲେ ପକ୍ଷୀପ୍ରେମୀ ଓ ଛାତ୍ରଛାତ୍ରୀ।